अरे आहुति मो नाटा ताले आपणकर भलावरे मने अछि खाली ना मने रखिनी आपण को स्वप्न रे भी देखुछि घर भीतर को डाकिबे नि आसन से विषय में आपन कौन डिसाइड करले से कथा पचारे पई मु एठी के आछी मु कौन डिसाइड करी से दिन हम आपन क्लियरली तो जणी दिथिली ता माने आपन कौन कहउछन आपन माया न होती जेल ले आपन को प्रेमिक को भेटी ए विषय में सब किछ जणी दि आछी मो प्रेमिक सॉरी मो प्रेमिक बदल रे आपन को प्रेमिक कहितिले बेसी ठीक है था कारण सी आगुरु आपन को भल पाउथले आउ एबे भी भल पाउछथि यू आर टॉकिंग टू मच व्हाट आपन पर जेल को जाय कि तांको भेटी थिले हां सेति पई त कहूछि तांकर ई अवस्था देखि आपन को टिके दुख लागुनी सी ए क्राइम करी पनिशमेंट पाइछथि सेतरे मु काई मन दुख करबी देखो तो आपण भल भाव जानते जे आपण को हत्या करने अपराध में से दंड पाँच हे तो पगल होते कि आईन पगल नुहे कि पनिशमेंट दे कोर्ट भी पगल नुहे मु तो बंची मत से केते बड़े हत्या कले आते बड़े जेल गले प्लीज आपण जीत छाड़ी दिंतु माया बोली मानि जातु आपत बुझा उचित जे जो अपराध से करना तार सजा भोगुं मत लगुच जेल थी जी कष्ट आपण बेस कष्ट आते व्याकु बुझे मत तो दया आपण को किंतु सॉरी आपण मुछ कहीपरि आपण मिछ कहीपर कह मिछ ही कौन देखु आपण मो सांगे सेमती आउ थे भी कथबार्ता करूँ देखिए मो फोन बिल एटा हूँ मो इलेक्ट्रिक बिल एटा हूँ आई कार्ड आधे का ना लिखाई दिव्या ना मो ना ना आत प्रमाण आप दरकार एवं आप भाव मो माया बोली आप गोटे दिन समय दिंतु मु आहुति नुहे माया बोली एमती आप प्रूफ करके देखेदे आप मत टॉर्चर कर ना मैडम मु आपन को रिक्वेस्ट करुचे मु गोटे कथा पचारुचे जदि कहीं आसी आपन को कहे आपन ता स्त्री बोली ता स्त्री भला देखा जाउचंती आपन केमिति लागिवो कोंतु शेष थोर पई कहि दउची आ थरे भी मो पाखु आसिबेनी आ जदि मते डिस्टर्ब करे को आपन चेष्टा भी करंती ताले किछ भल हबनी आपन जाई परंती ठीक अच्छे मु चली जाऊँ किंतु जीवा पूर्व गोटे कथा कहीदे जाऊँ मन रखत संजीव सर जब आपन को प्रथम यहर से देखी थे भाभी कोर्ट को कहीदेवे आप बची से मुझे मना करी कहीं जानते पुलिस जाने इन्वेस्टिगेशन आरंभ कर
ଆପଣ ପୋଲିସ କଥା ଜାଣିଥିବେ। ଇନଭେଷ୍ଟିଗେସନ ଥରେ ଆରମ୍ଭ ହୋଇଗଲେ ଆପଣ ଟର୍ଚର ହେବା ଆରମ୍ଭ ହୋଇଯିବ। ଆଉ ସତ କଥା ଆଦାୟ କରିବା ପାଇଁ ସେମାନେ କୋଉ ଲେବୁଲ ପର୍ଯ୍ୟନ୍ତ ଯାଇପାରନ୍ତି ଆପଣ ଥରେ ଚିନ୍ତା କରନ୍ତୁ। ବାରମ୍ବାର ଥାନା ଓ କୋର୍ଟକୁ ଟଣା ହେବେ ଆପଣ, ସେତେବେଳେ ମୁଁ ସଞ୍ଜୀବ ସାର୍ଙ୍କୁ କହିଥିଲି ଆପଣ ସତରେ ମାୟା କି ନା ଜାଣିସାରିଲା ପରେ ସେ ଯାହା ଷ୍ଟେପ୍ ନେବେ। ମୁଁ ତାଙ୍କୁ ବୁଝେଇଥିଲି ଆଉ ରୋକିଥିଲି। ଆଉ ଏବେ ଏବେ ତାଙ୍କୁ ସେୟା କରିବା ପାଇଁ କହିବେ? ହଁ, ଜଣେ ନିର୍ଦ୍ଦୋଷ ଦଣ୍ଡ ପାଇବ କାହିଁକି? ଏବେ ଆମକୁ ଲିଗାଲ ହେଲ୍ପ ନେବାକୁ ପଡ଼ିବ, ଆଇନ ଆଗକୁ ଆପଣଙ୍କୁ ନେବାକୁ ପଡ଼ିବ। ମୁଁ ଭାବୁଛି ପୋଲିସକୁ ଆଜି ଆପଣଙ୍କ ବିଷୟରେ ଇନଫର୍ମ କରିଦେବି। ହ୍ୱାଟ ଡୁ ୟୁ ମିନ୍? ମୋତେ ଝାମିଲା ଭିତରକୁ ଟାଣି ନେବାଟା କ'ଣ ଠିକ୍? ଠିକ୍, ଆମ ପାଖରେ ଆଉ କିଛି ଉପାୟ ନାହିଁ। ତାପରେ ଆପଣ ତ ଏମିତି ମାନୁନାହାନ୍ତି ନା? ଏଇଟା କିନ୍ତୁ ଅନ୍ୟାୟ। ଅନ୍ୟାୟ କ'ଣ ପାଇଁ? ଆପଣ ଯଦି ସତରେ ମାୟା ହେଇନଥିବେ ଆପଣଙ୍କୁ କଷ୍ଟ ଭୋଗିବାକୁ ପଡ଼ିବନି, ପୋଲିସ ଆପଣଙ୍କୁ ଛାଡ଼ିଦେବ। ଆଉ ଯଦି ସତରେ ମାୟା ହେଇଥାନ୍ତି ତାହେଲେ ସଞ୍ଜୀବ ସାର୍ ଛାଡ଼ ପାଇଯିବେ। ମୋ ଫୋନ୍ ନମ୍ବର ଆପଣଙ୍କ ପାଖରେ ଅଛି, ଆପଣ ଆପଣଙ୍କ ଡିସିଜନ ଚେଞ୍ଜ କରିବାକୁ ଚାହିଁଲେ ମୋତେ ଫୋନ୍ କରି ଜଣାଇବେ। ଆସୁଛି। ଝିଅ, ତୋ କଥା ସରିଲା, ଆ ଟିଫିନ୍ କର, ମୋ କାମ ବି ସରିବ। ଆସୁଛି। କଣ ଚଢ଼ାଇ ପାରୁନୁ ବେ?
चल आगू चला ଖାଇକି ଏଠି ଏମିତି କ'ଣ ଶୋଇପଡ଼ିଛ? ଘରର ମାଲିକାଣୀ ନ ଖାଇବା ପର୍ଯ୍ୟନ୍ତ ଚାକରାଣୀ ଖାଇବାଟା ମୋ ଠିକ୍ ହବ ମା? ମୁଁ କ'ଣ ତମକୁ କେବେ ଚାକରାଣୀ ଭାବରେ ଦେଖିଛି? ହେଲା ଯେ, ମୁଁ ଯଦି ତୋ ନିଜ ମା ହେଇଥାନ୍ତି, ତୁ କ'ଣ ମୋତେ ତୋ ଦୁଃଖ ଜଣେଇ ନଥାନ୍ତୁ? ଖିଆ ପିଆ କରୁନୁ, କ୍ଷୀର ଦେଲି ପିଇଲୁନି, ପଚାରିଲେ କହୁଛୁ ଭୋକ ଲାଗୁନି, କ'ଣ ହେଇଛି ତୋର? କିଛି ନାହିଁ ଦିବ୍ୟା, ଏ ନିଆଶ୍ରୀକି ତୁ ଆଶ୍ରୟ ଦେଲୁ, ଖୋଇ ପେଇ ଘରେ ରଖିଲୁ,
ନିଜର କଲୁ। ତୋ ଦୁଃଖ କ'ଣ ମୋ ଦୁଃଖ ନୁହେଁ? ମୋର କ'ଣ ପଚାରିବା ଉଚିତ ହବନି ଯେ ତୋ ମନ କଷ୍ଟ ହେଇଛି କ'ଣ ପାଇଁ? ତୁ ଏମିତି ମୁହଁ ଶୁଖେଇ ଚୁପଚାପ ରହିଲେ ମତେ ବହୁତ କଷ୍ଟ ହବ। କହିଦେ ମା, କ'ଣ ହେଇଛି ତୋର, ମତେ କହ ମା। ମତେ ଭଲ ଲାଗୁନି, କିଛି ଲୋକ ମତେ ମାୟା ମାୟା ବୋଲି କହି ହେଉଛନ୍ତି। ସେଦିନ ପେପରରେ ଯୋଉ ଫଟୋ ଦେଖାଉଥିଲି, ହଁ ହଁ, ଆଜି ସେ ଝିଅ ପୁଣି ଆସିଥିଲା। ଆସି ମତେ ଧମକ ଦେଲା, କହିଲା ମୁଁ ମାୟା ବୋଲି ନ ମାନିଲେ ସେ ମତେ କୋର୍ଟକୁ ଟାଣିବ, ପୋଲିସ ଷ୍ଟେସନରେ FIR ଦବ। ତୁ ତ ମାୟା ନୁହ, ତୁ କାହିଁକି ତା କଥାରେ ମନ ଖରାପ କରୁଛୁ? ସିଏ ତାର କହି ବୁଲୁଥାଉ, ତୁ ତା ଧମକରେ ଡରିବା ଉଚିତ ନୁହଁ। ବରଂ ତୁ କହିବା କଥା, ଯା କୋଉ ଥାନାକୁ ଯିବୁ, ଯା କୋଉ କୋର୍ଟକୁ ଯିବୁ, ଯା, ମୋର କ'ଣ କରିବୁ ମୁଁ ଦେଖିବି। ତମେ ଜାଣିନ ମା, ପୋଲିସ ଏତେ ସହଜରେ ଛାଡ଼ିବନି। ମିଛକୁ ସତ, ସତକୁ ମିଛ ବୋଲି ପ୍ରମାଣ କରିବାର କାଇଦା ସେମାନଙ୍କୁ ଜଣା। ପୋଲିସ ଆସି ଦୁନିଆ କଥା ପଚାରିବ, ଏମିତି କିଛି କଥା ଅଛି ଯୋଉ କଥା ମୁଁ କେବେ କାହାକୁ କହିନି, ସେସବୁ କଥା ଖୋଳତାଡ଼ କରି ବାହାର କରିବ। ସେଇଥିପାଇଁ ମତେ ଡର ଲାଗୁଛି, ମୁଁ ମୋ ଗାଁ ଛାଡ଼ି ଏଠି ଆସି କାହିଁକି ରହିଛି? କେବଳ ଟିକେ ଶାନ୍ତି ପାଇବା ପାଇଁ। ମୋ ଗାଁରେ ଥିଲାବେଳେ ମୋ ବାପା ମାଙ୍କର ଦେହାନ୍ତ ହେଇଗଲା, ସେମାନଙ୍କର କଥା ସେଠି ମତେ ମନେ ପଡ଼େ। କେତେ ଗେଲାରେ ସେମାନେ ମତେ ବଢ଼େଇଥିଲେ, ସେଇ ଚିନ୍ତାରୁ ଦୂରେଇକି ରହିବା ପାଇଁ ଏଠିକି ଚାଲି ଆସିଲି, କିନ୍ତୁ ଏଠି ବି ଅଶାନ୍ତି। ମୋର ନିଜର ବୋଲି କ'ଣ କେହି ନାହାନ୍ତି? ନା, ତମ ଛଡ଼ା ମୋର କେହି ହେଲେ ବି ନାହାନ୍ତି, ମୋ ଅନାଥ ମୋର କେହି ନାହାନ୍ତି। ସେଇ ଚିନ୍ତାରେ ଦିନ ବିତାଉଥିଲା ବେଳେ ଭଗବାନ ତମକୁ ମୋ ପାଖକୁ ପଠେଇଦେଲେ। ଗୋଟେ ସତ କଥା କହିବି, ମୁଁ ଯେତେବେଳେ ଜାଣିଲି ତମର ସବୁକିଛି ଭୁଲିଯିବା ରୋଗ ଅଛି, ମୁଁ ଖୁସି ହେଇଯାଇଥିଲି ମୋ ସ୍ୱାର୍ଥ ପାଇଁ। ସବୁ ସ୍ୱାର୍ଥ ମା, ତମର ପଛ କଥା ସବୁ ମନେ ପଡ଼ିଗଲେ କାଳେ ତମେ ମତେ ଛାଡ଼ି ଚାଲିଯିବ, ସେଇଥିପାଇଁ ତମ ବିଷୟ ମୁଁ ପେପରରେ ବି ବାହାର କରିନି। କାଳେ ବିଜ୍ଞାପନ ପଢ଼ି ତମ ନିଜ ଲୋକ ମୋ ପାଖରୁ ଆସି ତମକୁ ନେଇଯିବେ, ମୋ ସ୍ୱାର୍ଥ ପାଇଁ ମୁଁ ଏ ପାପ କରିଛି ମା। ଆଲୋ ପାଗିଳି, ମୋର କ'ଣ ରୋଗ ଅଛି ମୁଁ ଜାଣିନି, କିନ୍ତୁ ଗୋଟାଏ କଥା ସତ, ମୁଁ ଯଦି ଭଲ ହେଇଯାଏ, ମୋ ରୋଗ ଛାଡ଼ିଯାଏ, ତତେ ଛାଡ଼ିକି ମୁଁ ଜମା ଯିବିନି। ମା, ତମକୁ ବହୁତ ବହୁତ ଧନ୍ୟବାଦ। ଦିବ୍ୟା, ଗୋଟେ କଥା ପଚାରିବି? ପଚାର। ସେମାନେ ତତେ ମାୟା ମାୟା ବୋଲି କାହିଁକି କହୁଛନ୍ତି? କିଏ ଜାଣେ, ମୋ ବୋଧେ କୋଉ ମାୟା ଭଳିଆ ଦେଖାଯାଉଛି, ସେଇଥିପାଇଁ ସେମାନେ ଭ୍ରମରେ ପଡ଼ିଛନ୍ତି। ତାହେଲେ ତୋ ଭଳିଆ କେହି ଜଣେ ଥିବ। ଆଚ୍ଛା କହିଲୁ, ତୋର କେହି ଭଉଣୀ ଅଛନ୍ତି? ନାହିଁ, ମୋର ଭଉଣୀ ନାହାନ୍ତି। ପୋଲିସ ପାଖକୁ କଥା ଗଲେ ସେମାନେ ଏଭଳିଆ ଦୁନିଆ କଥା ପଚାରିବେ, ତୋ ବାପାଙ୍କର ଆଉ ଗୋଟେ ସଂସାର ଥିଲା କି, ତାଙ୍କର ଆଉ କାହା ସହିତ ସମ୍ପର୍କ ଥିଲା କି। ମତେ ବହୁତ ଖରାପ ଲାଗିବ, ମୁଁ ଅପମାନିତ ଫିଲ୍ କରିବି, ଆଉ ମୋ ବାପାଙ୍କୁ ବି ଅପମାନ ଲାଗିବ। ତୁ ଠିକ୍ କହିଛୁ, କିନ୍ତୁ ତାର କିଛି ଗୋଟେ ସମାଧାନ ଚିନ୍ତା କର। ହଁ, ଗୋଟିଏ ବାଟ ଅଛି, ମୁଁ ମାୟା ନୁହେଁ, ଦିବ୍ୟା, ଏକଥା ମୋତେ ପ୍ରମାଣିତ କରିବାକୁ ହବ। ବାସ୍। Thank you.
ସୁବିଧା କର। ଏମାନେ ରହିବେ ଥାନା ଉଡ଼ିବ, ଥାନା ରହିବ ଏମାନେ ଉଡ଼ିବେ। ନା ଏଇଟା ଆକ୍ସିଡେଣ୍ଟ ନୁହେଁ। ନିଶ୍ଚିତ ଭାବରେ ତାଙ୍କୁ ହତ୍ୟା କରାହେଇଛି।